ଲାଇପୋମା ସମସ୍ୟା, ଯାହାକୁ ଆମେମାନେ ଏକ ଦେହର ଆବୁ ଭଳି ଆମେମାନେ କହୁଛେ। ଯଦି ଆପଣଙ୍କ ଦେହରେ ଏକ ମାଂସ ପେଣ୍ଡୁଳା ଟାଇପ୍ର ଆବୁ ଆପଣଙ୍କୁ ନଜର ଆସୁଥିବ, ତାହେଲେ ସେଭଳି ସମସ୍ୟାକୁ ଆମେମାନେ ଲାଇପୋମା ସମସ୍ୟା ବୋଲି କହୁଛେ। ଆପଣମାନଙ୍କ ଭିତରେ ଅନେକ ପ୍ରକାର ଭୟ ସୃଷ୍ଟି ହେଉଛି। କ'ଣ ତାହା କ୍ୟାନ୍ସର କରିପାରେ? କ'ଣ ତାହା ଆଗାମୀ ଦିନରେ ବିପଦ ସୃଷ୍ଟି କରିପାରେ? ଏମିତି ଅନେକ ପ୍ରଶ୍ନ ଆସୁଥିବ। କିନ୍ତୁ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ କି ସେ ଯେଉଁ ମାଂସ ପେଣ୍ଡୁଳା ଆପଣଙ୍କ ଦେହରେ ଦେଖାଦେଉଛି, ତାହା କେବେ ବି ଆମ ଆପଣମାନଙ୍କର କ୍ଷତି କରେ ନାହିଁ ବା ସେଥିରେ କେବେ ବି ଆପଣଙ୍କୁ କ୍ୟାନ୍ସର ହୁଏ ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସିବ, ଯଦି ଆପଣମାନଙ୍କ ଦେହରେ ଗୋଟିଏ ଅଛି, ତାହେଲେ କେମିତି ସମାଧାନ କରିବେ? ଯଦି ଆପଣଙ୍କ ଦେହରେ ବହୁତ ଗୁଡ଼ାଏ ଅଛି, ତାହେଲେ କେମିତି ସମାଧାନ କରିବେ? ଏକ ତ ଆପଣଙ୍କ ଦେହରେ ଯେଉଁ ଛୋଟ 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 ବାହାରୁଛି, ଚାହେ ସେ କାନ ସାଇଡ଼୍ରେ ହେଉ, ପେଟ ସାଇଡ଼୍ରେ ହେଉ ଅଥବା ଆପଣଙ୍କ ଦେହରେ ହେଉ, ଏମିତି ଦେହର ବିଭିନ୍ନ ପ୍ରକାର ଜାଗାରେ ଏସବୁ ଜିନିଷ ବାହାରିଥାଏ। ଆଉ ଏ ପ୍ରଥମ ପ୍ରଶ୍ନ ଆସିବ କି ଏ ଯେଉଁ ମାଂସ ଟାଇପ୍ର ଆବୁ ବାହାରୁଛି, ଏସବୁ ଜିନିଷକୁ କେମିତି, ମାନେ ଏହାର ହେବାର କାରଣଟା କ'ଣ? ବା ଆପଣଙ୍କ ଲାଇପୋମା ଦେହରେ ସୃଷ୍ଟି ହେଉଛି, ଲାଇପୋମା ସମସ୍ୟା ହେଉଛି, ଏହାର ପ୍ରକୃତ କାରଣଟା କ'ଣ? ପ୍ରକୃତ କାରଣ ହେଉଛି, ଯେତେବେଳେ ଆପଣଙ୍କ ଦେହ କୌଣସି ପ୍ରକାର ୱାର୍କଆଉଟ୍ କରୁନାହିଁ ଅଥବା ଆପଣଙ୍କ ଦେହରେ ଅତ୍ୟଧିକ ପିତ୍ତ ସମସ୍ୟା ବଢ଼ିଯାଉଛି ବା ଅତ୍ୟଧିକ ବଡ଼ିରେ ଗରମ ସମସ୍ୟା ବଢ଼ିଯାଉଛି ଅଥବା ଆପଣଙ୍କ ବଡ଼ିରେ ୟୁରିନ୍ ଇନଫେକ୍ସନ୍ ଭଳି ସମସ୍ୟା ଆପଣଙ୍କର ବଢ଼ିଯାଉଛି, ତାହେଲେ ସେଭଳି କ୍ଷେତ୍ରରେ ଆପଣଙ୍କ ବଡ଼ିରେ ଥିବା ଫ୍ୟାଟ୍, ଆପଣମାନଙ୍କ ଦେହରେ ଥିବା ଚର୍ବି ଗୁଡ଼ିକ କ'ଣ ହେଇଯାଏ? ତାହା ଶୁଷ୍କ ହେଇଯାଏ। ଏଥର ବୁଝିପାରୁଛନ୍ତି? ଆପଣଙ୍କ ବଡ଼ିରେ ୟୁରିନ୍ ଇନଫେକ୍ସନ୍ ହେଲା ଅଥବା ଆପଣଙ୍କ ବଡ଼ିରେ ହିଟ୍ ଅଧିକ କ୍ରିଏଟ୍ ହେଲା, ପିତ୍ତ ସମସ୍ୟା ବଢ଼ିବା କାରଣରୁ ଯେତେବେଳେ ସେ ଚର୍ବିର ଆଖପାଖରେ ଯେଉଁ ପାଣି ଅଂଶ ଥାଏ, ସେ ତାକୁ ଶୁଖେଇ ଦିଅନ୍ତି। ଶୁଖିଦେଲା ମାନେ ସେ ଚର୍ବି ଗୁଡ଼ିକୁ ଧୀରେ ଧୀରେ ଶୁଷ୍କ ଅବସ୍ଥାକୁ ଆସେ ଆଉ ଏକ କୁଢ଼ ଟାଇପ୍ରେ ହେଇଯାଏ। ସେଇଗୁଡ଼ିକୁ ହିଁ ଗେଟା ଗେଟା ଟାଇପ୍ର ଆପଣଙ୍କୁ ନଜର ଆସେ, ଯାହାକୁ ଆମେ ଲାଇପୋମା ସମସ୍ୟା ବୋଲି କହୁଛେ। କମ୍ପ୍ଲିଟ୍ ଷ୍ଟୋରି ହେଉଛି ଏଇଟା। ବର୍ତ୍ତମାନ ପ୍ରଶ୍ନ ଆସିବ, କେଉଁଠି ଠିକ୍ କରିବା ଆଉ କେମିତି ଆମେମାନେ ଠିକ୍ କରିପାରିବା? ଯଦି ଆପଣମାନେ ଏଲୋପାଥିକ୍ ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ତାହେଲେ ସିଏ ଆପଣଙ୍କୁ କିଛି ଗୋଲି ଦେବେ, କିଛି ଇଞ୍ଜେକ୍ସନ୍ ମଧ୍ୟ ଦେବେ, ଯାହାକୁ ଆମେ ଆଣ୍ଟିବାୟୋଟିକ୍ ମଧ୍ୟ ଆମେମାନେ କହୁଛେ। ସେଥିରେ ଯଦି ନର୍ମାଲି ଫାଷ୍ଟ ଅବସ୍ଥାରେ ଆପଣଙ୍କର ଏ ଅବସ୍ଥା ଥାଏ, ତାହେଲେ ଆପଣଙ୍କର ସେଥିରେ ସେ ମେଲ୍ଟ ମଧ୍ୟ ହେଇଯାଏ, କେତେକାଂଶରେ ହୁଏ। ଏବଂ ଆଉ ସେକେଣ୍ଡ ଷ୍ଟେପ୍ରେ କ'ଣ କରାଯାଏ? ଯଦି ଆପଣଙ୍କ ଶରୀର ଭିତରେ ବହୁତ ଗୁଡ଼ାଏ ଏସବୁ ଜିନିଷ ଅଛି, ଏମିତି ବାହାରିଛି, ଆପଣଙ୍କ ଦେହରେ ଗେଟା ଗେଟା ହେଇକି ବାହାରିଛି, ତାହେଲେ କିଛି କିଛି ଡକ୍ଟର ଏମିତି ଅଛନ୍ତି, ତାକୁ ଅପରେସନ୍ କରିବାକୁ ଚେଷ୍ଟା କରନ୍ତି। ମାନେ ସେ ଗେଟାକୁ କାଟିକି ତାକୁ ବାହାର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଯଦି ଦେହରେ ଗୋଟିଏ ଦୁଇଟା ବାହାରିଛି ଏମିତି ଗେଟା ବା ଏମିତି ଗୋଲି ଟାଇପ୍ର ହେଇଛି, ତାହେଲେ ଆପଣ ତାକୁ କାଟିଦେଲେ ହଁ, ଗୋଟେ ପ୍ରକାର ହେଇପାରିବ। ଯଦି ଆପଣଙ୍କ ସାରା ଦେହ ଭିତରେ ବାହାରିଛି, ତାହେଲେ ଆପଣ କ'ଣ ସାରା ଦେହକୁ କାଟିବେ? ଆପଣ ଅନୁମାନ ଲଗେଇ ପାରୁଛନ୍ତି, ସାରା ଦେହକୁ କାଟିବା ଆଉ ତାକୁ ଆପଣ ସୁସ୍ଥ କରିବା କେତେ ବ୍ୟୟବହୁଳ ଜିନିଷ ଏବଂ ଆପଣଙ୍କୁ କେତେ ଦିନ ବେଡ଼୍ ରେଷ୍ଟ ଦରକାର ପଡ଼ିବ? ଆମେ କାହିଁକି ତା'ର ସର୍ଟକଟ୍ ଉପାୟ କରିବାନି? ଆମେମାନେ କାହିଁକି ତା'ର ନୂଆ ଏକ ବିକଳ୍ପ ବାଛିବାନି? ସେସବୁ ବିକଳ୍ପ ଆଣିଦେଉଛି ଆୟୁର୍ବେଦ। ଏଇ ଆୟୁର୍ବେଦ କୌଣସି ମନଗଢ଼ା କାହାଣୀ ନୁହେଁ। ମୁନି ଋଷିମାନଙ୍କର ବର୍ଷ ବର୍ଷର ତପସ୍ୟାର ଫଳ, ମୁନି ଋଷିମାନଙ୍କର ଏବଂ ଭଗବାନଙ୍କର ମିଳନରେ ଯେଉଁ ତଥ୍ୟ ବାହାରିଛି ବା ଯେଉଁ ଜ୍ଞାନ ବାହାରିଛି, ତାହା ହେଉଛି ଆୟୁର୍ବେଦ। ଆଉ ସେ ଆୟୁର୍ବେଦ ସବୁବେଳେ ପ୍ରକୃତିକୁ ଜିନିଷ ବା ପ୍ରାକୃତିକ ଜିନିଷକୁ ନେଇକି ଚିକିତ୍ସା କରିଥାଏ। ହଁ, ଟିକେ ସ୍ଲୋ ଭାର ସ୍ଲୋ ହିସାବରେ କାମ କରେ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ଦେଇପାରିଥାଏ। ଠିକ୍ ସେମିତି ଏଇ ଲାଇପୋମା ସମସ୍ୟାକୁ ବା ଏଇ ଯେଉଁ ଆପଣଙ୍କ ଦେହରେ ଗେଟା ଗଲି ଟାଇପ୍ର ବାହାରୁଛି ସମସ୍ୟା, ମାଂସ ପେଣ୍ଡୁଳା ଯେଉଁ ଆପଣଙ୍କୁ ଦେଖାଯାଉଛି, ଆକୁ ମଧ୍ୟ ଠିକ୍ କରିବାର ତାକତ ରଖିଛି ଆୟୁର୍ବେଦରେ। ଯଦି ଆପଣଙ୍କର ଏମିତି ସମସ୍ୟା ଅଛି, ପ୍ରପର୍ ଡକ୍ଟର ସହିତ ଆଲୋଚନା କରନ୍ତୁ, ଆୟୁର୍ବେଦ ଡକ୍ଟର ସହିତ ଆଲୋଚନା କରନ୍ତୁ, ଉପଯୁକ୍ତ ଚିକିତ୍ସା ନିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ତା'ର ସମାଧାନ ମିଳିପାରିବ। ଆଉ ତାହା ବି 3-4 ମାସ ଭିତରେ ଆପଣଙ୍କୁ ମିଳିପାରିବ। ହାର୍ଡଲି 5 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯଦି 2 ଇଞ୍ଚ, 3 ଇଞ୍ଚ ପର୍ଯ୍ୟନ୍ତ ଆପଣଙ୍କ ଯଦି କାନ୍ଧ ସାଇଡ଼୍ରେ ମଧ୍ୟ ଆପଣଙ୍କର ଗେଟା ଟାଇପ୍ର ବାହାରିଛି, ତ ବି ତାହା କ୍ଲିଅର୍ ହେଇପାରିବ। ଯଦି ପ୍ରଶ୍ନ ଆପଣ ପଚାରିବେ, କ'ଣ ଗୋଲ୍ଡେନ୍ ମେଡ଼ିସିନ୍ ଆପଣ କ'ଣ ଏସବୁ ସମସ୍ୟାକୁ ସମାଧାନ କରିଛନ୍ତି? ମୁଁ କହିବି କି ନା, କାରଣ ଏମିତି ପେସେଣ୍ଟ ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସି ହିଁ ନାହାନ୍ତି। କିନ୍ତୁ ଏ ନଲେଜ୍ ଗୁରୁଙ୍କ ଆଶୀର୍ବାଦରେ ମୋ ପାଖରେ ଅଛି, ମୋତେ ମିଳିଛି, ଶିକ୍ଷା ମଧ୍ୟ ମିଳିଛି, ଟ୍ରିଟମେଣ୍ଟର ବିଧି ମଧ୍ୟ ମୁଁ ଜାଣିଛି। କିନ୍ତୁ ମୋ ପାଖକୁ ଏମିତି ପେସେଣ୍ଟ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ଯାହାକି ଯାହା ଉପରେ କି ମୁଁ ଏହାର ଏକ୍ସପେରିମେଣ୍ଟ କରିପାରିବି। କିନ୍ତୁ ମୋର ଯିଏ ଗୁରୁ ଅଛନ୍ତି, ଯାହା ପାଖରୁ ମୁଁ ଶିକ୍ଷା ଗ୍ରହଣ କରୁଛି, ସେ ଅନେକ ପେସେଣ୍ଟକୁ କେମିତି ଠିକ୍ କରିଛନ୍ତି, ଆମ ଆଖି ଦେଖାଣିଆ ଅନେକ ପେସେଣ୍ଟକୁ ସେମାନେ ଠିକ୍ କରିପାରିଛନ୍ତି, ଯେଉଁଥିରେ କି ମୋର ମଧ୍ୟ ବିଶ୍ୱାସ ଆସିଲା କି ନାଇଁ, ଏଇ ପଦ୍ଧତି ମାଧ୍ୟମରେ ପେସେଣ୍ଟକୁ ଠିକ୍ କରାଯାଇପାରିବ। ଯଦି ଆପଣଙ୍କର ମଧ୍ୟ ଏମିତି ସମସ୍ୟା ଅଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଅନଲାଇନ୍ ହେଲ୍ଥ ସର୍ଭିସ୍ ମାଧ୍ୟମରେ ଆପଣଙ୍କୁ ସୁବିଧା ମିଳିପାରିବ। ଯଥାସମ୍ଭବ ଆମେ ଚେଷ୍ଟା କରିବୁ, ଆପଣଙ୍କ ସେ ଉପଯୁକ୍ତ ଚିକିତ୍ସା ବିଧିକୁ ଜଗିବା ପରେ ଆପଣଙ୍କର ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା ଆମେମାନେ ନିଶ୍ଚିତ ରୂପରେ କରିବୁ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଇଏ ଆପଣଙ୍କ ଦେହରେ କୌଣସି ପ୍ରକାର କ୍ୟାନ୍ସର ସୃଷ୍ଟି କରିବନି, ଆପଣଙ୍କର କୌଣସି ପ୍ରକାର କ୍ଷତି କରିବ ନାହିଁ। ହଁ, ଟିକେ ଦେଖିବା ପାଇଁ ଅବାଗିଆଟା ଆପଣଙ୍କୁ ନଜର ଆସୁଥିବ, ସେଇଥିପାଇଁ ଏହାର ଚିକିତ୍ସା ଜରୁରୀ ହୋଇପଡ଼ିଥାଏ। ଆଶା ରଖୁଛି, ଲାଇପୋମା ବାବଦରେ ବା ଏଇ ଯେଉଁ ଦେହରେ ଗେଟା ଗେଟା ଗଲି ଗଲି ଟାଇପ୍ର ବାହାରୁଛି, ଏହା ବାବଦରେ ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ଥିବ, ଆଜି ସମାଧାନ ହେଇଯାଇଥିବ। ତଥାପି ଯଦି ମନରେ କିଛି ପ୍ରଶ୍ନ ଥିବ, କମେଣ୍ଟ ବକ୍ସରେ ପଚାରି ପାରିବେ ଅଥବା ଗୋଲ୍ଡେନ୍ ଓଡ଼ିଶା ଅଫିସିଆଲ୍ ନାଁରେ ଏକ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆପଣ ସେଇଥିରେ ମଧ୍ୟ ପ୍ରଶ୍ନ ପଚାରିକି ଏହାର ଉତ୍ତର ପାଇପାରିବେ। ଆଶା ରଖୁଛି, ନିଶ୍ଚିତ ରୂପରେ ଆପଣଙ୍କ ସନ୍ଦେହ ଦୂର ହୋଇଯାଇଥିବ। ନମସ୍କାର।